না কোকো খাম আপনার ভিতরে আছে হ্যাঁ তেরো ফেরা হয়ে যাবো ভিতরে ভগবান বিভিন্ন বিভিন্ন কাম পাই দিয়েছে হাত গোড় আছে কেন নাক সমুদ্র আছে না ଅଙ୍ଗ ପ୍ରତ୍ୟଙ୍ଗ ଭଗବାନ ଦେଇଛି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ସେ ସବୁ ଅଙ୍ଗ ପ୍ରତ୍ୟଙ୍ଗ କାମ ଏକା ପ୍ରକାର ନା ଅଲଗା ଅଲଗା ଦେଇଛି ଖାଇବା ପାଇଁ ଗୋଡ ଦେଇଛି ଚାଲିବା ପାଇଁ ଠିକ ନା ନାଇଁ ଆପଣ ମାନେ କେବେ ସେ ଅଙ୍ଗ ପ୍ରତ୍ୟଙ୍ଗର ମିସୁଟିଲାଇଜେସନ କରନ୍ତି ପ୍ରଶ୍ନ ଶୁଣି ଉତ୍ତର ଦେ ଆପଣ ମାନେ କେବେ ସେ ଅଙ୍ଗ ପ୍ରତ୍ୟଙ୍ଗର ମିସୁଟିଲାଇଜେସନ କରନ୍ତି କି ନାଇଁ ମୁଁ ପଚାରିଲି କଣ କରନ୍ତି କି କରନ୍ତି କରନ୍ତି ଭଗବାନ ପାଟି ଦେଇଛି ନା ସମସ୍ତଙ୍କୁ କହିବା ପାଇଁ ସମସ୍ତଙ୍କ ପାଟି ଅଛି ପାଟି ଭିତରେ ଜିଭ ଅଛି ଜିଭଟା ଚାଲୁଛି ଜିଭ ଚାଲୁଛି ଆଉ ପାଟିରେ ରଖିବେ ମୁଣ୍ଡରେ କାଇଁ କହୁଛି ପାଟିରେ କହିବ ତ ସମସ୍ତେ କହୁଛନ୍ତି ଯିଏ କଥାବାର୍ତ୍ତା ନ କରି ପାଟିରେ ନ କରିକି ମୁଣ୍ଡରେ କହିବ ମୁଁ ଭାବିବି ତାର କିଛି ମାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି ମୁଣ୍ଡରେ କହୁଛି ପାଟିରେ କହୁଛି ଭଗବାନ ପାଟି ଦେଇଛି କହିବ କଥା ମୁଣ୍ଡରେ କହୁଛି ତାର କିଛି ଡିଫେକ୍ଟ ହବ ନା ବଢିଆ କଥା ଆପଣଙ୍କ ପାଇଁ ଆପଣ ତିନି ଘଣ୍ଟାର କାମ କରୁଛନ୍ତି ମୋ ପାଇଁ ମୁଁ ତିନି ଘଣ୍ଟାର କାମ କରୁଛି ଜଣଙ୍କର ତିନି ଘଣ୍ଟା ହେଲେ ସତୁରି ଜଣଙ୍କର ସତୁରି ଦେଖନ୍ତୁ ଜଣେ କାମ କରିଦେଇ ଆପଣ ସମସ୍ତେ ଦରମା ଦେଉନାହାନ୍ତି ଠିକ ନା ନାଇଁ ଏ ତିନି ଘଣ୍ଟା ଆପଣ ଯଦି ଏଠି ନ ବସିକି କାମ କରିବେ ତିନି ଘଣ୍ଟା ଦରମା ପାଇବେ ନା ନାଇଁ ସେ ତିନି ଘଣ୍ଟା ଏଠି ଦଉଛନ୍ତି ଅର୍ଥାତ୍ ଆପଣଙ୍କର ତିନି ଘଣ୍ଟା ତାଙ୍କର ବି ତିନି ଘଣ୍ଟା ତାଙ୍କ ତିନି ଘଣ୍ଟାର ମୂଲ୍ୟ ଅଛି ଆପଣ ତିନି ଘଣ୍ଟା ମୂଲ୍ୟ ଅଛି ଠିକ ନା ନାଇଁ ନିଶ୍ଚିତ ତେଣୁ ସତୁରି ଜଣଙ୍କର ଯଦି ତିନି ତିନି ଘଣ୍ଟା ଆମେ ଦବା ସତୁରି ଜଣଙ୍କର କେତେ ଘଣ୍ଟା ଯିବ ଦୁଇଶହ ଦଶ ଘଣ୍ଟା ଯିବ ନା ନାଇଁ ଯିବ ନା ନାଇଁ ଦୁଇଶହ ଦଶ ଘଣ୍ଟାଟା ଆପଣ କଣ ଚାହାନ୍ତି ଆଜି ଏଠି ଆମେ ଏକ୍ସପେନ୍ସେସ୍ କରିବା ନା ଇନଭେଷ୍ଟମେଣ୍ଟ କରିବା